ନିୟମିତ ଭାବରେ ପଶୁପକ୍ଷୀଙ୍କୁ ଅନ୍ନ ଜଳ ଦାନ କରିବା ଉଚିତ। ଏହା ଅତ୍ୟନ୍ତ କଲ୍ୟାଣକାରୀ ହେବା ସହିତ ବିଭିନ୍ନ ସଙ୍କଟ ଦୂର କରିଥାଏ। ବର୍ଷରେ ଥରଟିଏ ଯେକୌଣସି ତୀର୍ଥସ୍ଥାନକୁ ଯାତ୍ରା କରିବା ଉଚିତ। ଏହାଦ୍ୱାରା ଆଶୀର୍ବାଦ ପ୍ରାପ୍ତ ହେବା ସହିତ ମଙ୍ଗଳକାରୀ ମଧ୍ୟ ହୋଇଥାଏ। ଶାସ୍ତ୍ର ଅନୁସାରେ ଯେଉଁ ଲୋକ ଗୋଟିଏ ଓସ୍ତ, ଗୋଟିଏ ନିମ୍ବ, ଗୋଟିଏ ତେନ୍ତୁଳି, ତିନୋଟି କରି କଇଁଥ, ବେଲ, ଅଁଳା, ପାଞ୍ଚଟି କରି ଆମ୍ବ ଗଛ ଲଗାଇଥାଏ, ତାଙ୍କର କେବେ ବି ନର୍କଗତି ହୋଇନଥାଏ। ବର୍ଷ ତମାମ ବିଭିନ୍ନ ସଙ୍କଟରୁ ଦୂରରେ ରହିବା ପାଇଁ ହେଲେ ହନୁମାନଙ୍କୁ ମଙ୍ଗଳବାର ଏବଂ ଶନିବାର ଦୁଇଥର ବସ୍ତ୍ର ଅର୍ପଣ କରିବା ଉଚିତ। ଏହା ମଙ୍ଗଳକାରୀ ହୋଇଥାଏ। ଗୋଟିଏ ବର୍ଷରେ ଦୁଇଥର ଅନ୍ଧ ଲୋକ କିମ୍ବା ଅପଙ୍ଗ ଲୋକଙ୍କୁ ଭୋଜନ କରାଇବା ଦ୍ୱାରା ଶନିଦୋଷ ଦୂର ହୋଇଥାଏ ଏବଂ ସମସ୍ୟା ମଧ୍ୟ ଦୂରୀଭୂତ ହୋଇଥାଏ। ମଙ୍ଗଳବାର ଦିନ ବହୁଥିବା ପାଣିରେ ସିନ୍ଦୁର କିମ୍ବା ମହୁ ପ୍ରବାହିତ କଲେ ମଙ୍ଗଳ ଦୋଷ ଦୂର ହୁଏ। ତା ସହିତ ବିଭିନ୍ନ ସମସ୍ୟା ମଧ୍ୟ ଲାଘବ ହୋଇଥାଏ। ନଡ଼ିଆକୁ ଏକୋଇଶ ଥର ମୁଣ୍ଡ ଚାରିପାଖରେ ବୁଲାଇ ଅଗ୍ନିରେ କିମ୍ବା ନଦୀ ଜଳରେ ଅର୍ପଣ କରିବା ଦ୍ୱାରା ବିଭିନ୍ନ ସମସ୍ୟା ଏବଂ ନଜରଦୋଷ ଦୂର ହୋଇଥାଏ। ଶୋଇବା ସମୟରେ କୌଣସି ତମ୍ଭ ପାତ୍ରରେ ପାଣି ରଖି ସକାଳୁ ଉଠିବା ପରେ କୌଣସି ବୃକ୍ଷମୂଳରେ ଅର୍ପଣ କରିବା ଦ୍ୱାରା ଶାରୀରିକ ଏବଂ ମାନସିକ ରୋଗ ଦୂର ହୋଇଥାଏ। ମୁହଁରେ ବ୍ରଣ ଯୋଗୁଁ କଳାଦାଗ ପଡ଼ିଥିଲେ ଡାଲଚିନି ଗୁଣ୍ଡରେ ମହୁ ମିଶାଇ କିଛିଦିନ ଲଗାଇବା ଦ୍ୱାରା କଳାଦାଗ ଦୂର ହୋଇଥାଏ। ଗାଧୋଇବା ପରେ ପାଲଟା ଲୁଗାର ପାଣି କାହା ଉପରେ ପଡ଼ିବା ଉଚିତ ନୁହେଁ, ତେଣୁ ଧ୍ୟାନ ଦେବା ଆବଶ୍ୟକ ହୋଇଥାଏ। ଏହା ଅତ୍ୟନ୍ତ ଅଶୁଭ ଏବଂ ଅମଙ୍ଗଳକାରୀ ମଧ୍ୟ ହୋଇଥାଏ। ଦାନ୍ତରେ କେବେ ବି ନଖ ଛିଣ୍ଡାଇବା ଉଚିତ ନୁହେଁ କିମ୍ବା ଗୋଡ଼ର ଆଙ୍ଗୁଠି ବାରମ୍ବାର ଫୁଟାଇବା ଅନୁଚିତ। ଏହା ଅଶୁଭ ଏବଂ ଅମଙ୍ଗଳକାରୀ ମଧ୍ୟ ହୋଇଥାଏ। ବରଗଛ ଏବଂ ଓସ୍ତ ଗଛ ଏକାଠି ଥିବା ସ୍ଥାନରେ କିଛିଦିନ 20 ମିନିଟ୍ କରି ବସିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ସ୍ମରଣ ଶକ୍ତି ବୃଦ୍ଧି ମଧ୍ୟ ହୋଇଥାଏ। ଅନ୍ଧାର ଥିବା ସ୍ଥାନରେ କେବେ ବି ଏକୁଟିଆ ବସିବା ଉଚିତ ନୁହେଁ କିମ୍ବା ଭୋଜନ କରିବା ଅନୁଚିତ। ଏହା ଅଶୁଭ ହେବା ସହିତ ବିଭିନ୍ନ ଖରାପ ଭାବନା ମନକୁ ଆସିଥାଏ। ବିବାହ ବିଳମ୍ବ ହେଉଥିଲେ କଳା, ନୀଳ ଏବଂ ବାଇଗିଣୀ ରଙ୍ଗର ବସ୍ତ୍ର ପିନ୍ଧିବା ଉଚିତ ନୁହେଁ ଏବଂ ଦକ୍ଷିଣ ଦିଗକୁ ପାଦ ରଖି ଶୋଇବା ଅନୁଚିତ। ଏହା ଅମଙ୍ଗଳକାରୀ ହୋଇଥାଏ। ଗୁରୁବାର ଦିନ ଓସ୍ତ ଗଛ ମୂଳରେ ଘିଅ ଦୀପ ଜଳାଇବା ଦ୍ୱାରା ଏବଂ ଭୋଜନରେ କେଶର ବ୍ୟବହାର କରିବା ଦ୍ୱାରା ବିବାହ ଶୀଘ୍ର ହେବାର ସମ୍ଭାବନା ବୃଦ୍ଧି ହୋଇଥାଏ। ବୁଧ ଗ୍ରହ ଖରାପ ହୋଇଥିଲେ ଗଣେଶଙ୍କୁ ଏବଂ ମାତା ଦୁର୍ଗାଙ୍କୁ ପୂଜା କଲେ ଶୁଭପ୍ରଦ ହୋଇଥାଏ ଏବଂ ଗାଈକୁ ଘାସ ଖୁଆଇବା ସହିତ ମୁଗ ଦାନ କଲେ ଅତ୍ୟନ୍ତ ମଙ୍ଗଳକାରୀ ହୋଇଥାଏ। ଯଦି ଜାତକରେ ଚନ୍ଦ୍ର ଅଶୁଭ ହେଉଥାଏ ତେବେ ଭଲ ଖରାପ ନିର୍ଣ୍ଣୟ କରିହୁଏ ନାହିଁ। ମୁଣ୍ଡ ଚନ୍ଦା ହୋଇଥାଏ ଏବଂ ଚର୍ମ ସମ୍ପର୍କିତ ରୋଗ ଦେଖାଦେଇଥାଏ। ଯଦି ଜାତକରେ ବୁଧ ଗ୍ରହ ଅଶୁଭ ହେଉଥାଏ ତେବେ ନଖ, ଦାନ୍ତ ଏବଂ ବାଳ କମଜୋର ହୋଇଯାଏ। ତା ସହିତ ଶୁଙ୍ଘିବା ଶକ୍ତି ଏବଂ ହଜମ ଶକ୍ତି କମଜୋର ମଧ୍ୟ ହୋଇଥାଏ। ଥଣ୍ଡା ସର୍ଦ୍ଦି ଅଧିକ ହେଉଥିଲେ ଅଦା ପକାଇ ଚାହା ତିଆରି କରି ଦିନକୁ 3 ଥର ପିଇବା ଦ୍ୱାରା ସର୍ଦ୍ଦି କମ୍ ହୋଇଥାଏ। ଯକୃତ ବୃଦ୍ଧି ହେଉଥିଲେ ସବୁ ପ୍ରକାରର ନିଶାଦ୍ରବ୍ୟ ଛାଡ଼ି ପାଚିଲା ସପୁରୀ ରସ ପିଇବା ସହିତ ପାଚିଲା ଅମୃତଭଣ୍ଡା ଖାଇବା ଦ୍ୱାରା ତାହା ଠିକ୍ ହୋଇଥାଏ। କୌଣସି ଲୋକ ମୂର୍ଚ୍ଛା ଯାଇଥିଲେ ତାଙ୍କ ମଥାରେ ପାଣି ଛିଞ୍ଚି କାନକୁ ଫୁଙ୍କିବା ଦ୍ୱାରା ତାଙ୍କ ଚେତା ତୁରନ୍ତ ଫେରି ଆସିଥାଏ। ପାଦରୁ ଅଧିକ ଝାଳ ବାହାରୁଥିଲେ ଦୁଦୁରା ପତ୍ରର ରସ ପାଦରେ ଲଗାଇବା ଦ୍ୱାରା ଝାଳ ବାହାରିବା ବନ୍ଦ ହୋଇଥାଏ। ଦୃଷ୍ଟିଶକ୍ତି କମଜୋର ହୋଇଥିଲେ ପ୍ରତ୍ୟେକ ଦିନ କାଠ ଚମ୍ପା ଫୁଲକୁ କିଛି ସମୟ ଶୁଙ୍ଘିବା ଉଚିତ। ଏହାଦ୍ୱାରା ଦୃଷ୍ଟିଶକ୍ତି ବୃଦ୍ଧି ହୋଇଥାଏ। ଦାନ୍ତ ମୂଳରେ ପାଇରିଆ ହୋଇଥିଲେ ଅମୃତଭଣ୍ଡା କ୍ଷୀରରେ ଲୁଣ ମିଶାଇ ଦାନ୍ତ ମୂଳରେ ମାଲିସ କଲେ ଦାନ୍ତରୁ ପାଇରିଆ ଦୂର ହୋଇଥାଏ। ଦାନ୍ତ ପୋକ ଖାଇ ବିନ୍ଧା ହେଉଥିଲେ ରସୁଣକୁ ଛେଚି ପୋକ ଖାଇଥିବା ସ୍ଥାନରେ ଲଗାଇ ରଖିଲେ ବିନ୍ଧା ଦରଜ କମ୍ ହୋଇଥାଏ।
ଲେମ୍ବୁ ରସ ସହିତ ସନ୍ଦବ ଲବଣ ମିଶାଇ ଦାନ୍ତ ଘଷିବା ଦ୍ୱାରା ଦାନ୍ତ ମୂଳର ବିନ୍ଧିବା ଦୂର ହୋଇଥାଏ ଏବଂ ମାଡ଼ି ମଜବୁତ ହୋଇଥାଏ। ପେଟରେ ଗ୍ୟାସ ସମସ୍ୟା ବୃଦ୍ଧି ହେଉଥିଲେ ଖାଦ୍ୟରେ ହେଙ୍ଗୁ ବ୍ୟବହାର କରିବା ଉଚିତ ଏବଂ ଖାଦ୍ୟ ଖାଇବା ପରେ ଜୁଆଣି ଖାଇବା ଦ୍ୱାରା ତାହା ଦୂର ହୋଇଥାଏ। ଯାଆଁଳା କଦଳୀ ଯଦି ମିଳେ ତେବେ ତାକୁ ମହାଦେବଙ୍କୁ ଅର୍ପଣ କରିବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ କଲ୍ୟାଣକାରୀ ମଧ୍ୟ ହୋଇଥାଏ। ରାତିରେ ଖାଇସାରିବା ପରେ ଉଷୁମ ପାଣିରେ ଡାଲଚିନି ଗୁଣ୍ଡ ମିଶାଇ ପିଇବା ଦ୍ୱାରା ଭଲ ନିଦ ହୋଇଥାଏ। ମହୁ ସ୍ୱାସ୍ଥ୍ୟ ପାଇଁ ଲାଭପ୍ରଦ ହୋଇଥାଏ ଏବଂ ମହୁକୁ କେବେ ବି ଗରମ କରି ଖାଇବା ଉଚିତ ନୁହେଁ, ଏହା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ହୋଇଥାଏ। ହରଡ଼ ଡାଲି ସହିତ ଦହି କେବେ ବି ଖାଇବା ଉଚିତ ନୁହେଁ, ଏହା ସ୍ୱାସ୍ଥ୍ୟ ପାଇଁ ଅମଙ୍ଗଳକାରୀ ହୋଇଥାଏ ଏବଂ ରକ୍ତଚାପ ବୃଦ୍ଧି ହେବାର ସମ୍ଭାବନା ଦେଖାଦେଇଥାଏ। ଗୋଟିଏ ଓସ୍ତପତ୍ରକୁ ଗଙ୍ଗା ଜଳରେ ଧୋଇ ସେଥିରେ କେଶରରେ ଶ୍ରୀ ଲେଖି ମନି ପର୍ସରେ ରଖିବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ପଇସା ଅଭାବ ଦୂର ହୋଇଥାଏ। ଖାଇସାରିବା ପରେ କେବେ ବି ହାତ ଚାଟିବା ଉଚିତ ନୁହେଁ, ଏହା ଅଶୁଭ ଏବଂ ଅମଙ୍ଗଳକାରୀ ମଧ୍ୟ ହୋଇଥାଏ। ସୁନା ଜିନିଷ କେବେ ବି ବାମ ହାତରେ ପିନ୍ଧିବା ଉଚିତ ନୁହେଁ ଏବଂ ଲାଲ କିମ୍ବା ହଳଦିଆ କପଡ଼ାରେ ସୁନା ଜିନିଷ ଗୁଡ଼ାଇ ରଖିବା ଦ୍ୱାରା ଶୁଭପ୍ରଦ ହୋଇଥାଏ। ଘରେ ଯଦି ପାଣି ଟ୍ୟାପ୍ରୁ ବନ୍ଦ କଲା ପରେ ବି ପାଣି ନିର୍ଗତ ହେଉଥାଏ ତେବେ ଅମଙ୍ଗଳକାରୀ ହୋଇଥାଏ ଏବଂ ଘରେ ଅର୍ଥ ଅଭାବ ଦେଖାଦେଇଥାଏ। ଶନିବାର ଦିନ କେବେ ବି ଝାଡ଼ୁ କିଣିବା ଉଚିତ ନୁହେଁ ଏବଂ ବ୍ୟବହାର ସମୟରେ ଝାଡ଼ୁକୁ କେବେ ବି ଗୋଡ଼ ମାରିବା ଅନୁଚିତ, ଏହା ଅମଙ୍ଗଳକାରୀ ହୋଇଥାଏ। ପଇସା ରଖୁଥିବା ଆଲମାରୀର ମୁହଁ କେବେ ବି ଦକ୍ଷିଣ ଦିଗକୁ କରିବା ଉଚିତ ନୁହେଁ, ଏହା ଅଶୁଭ ହୋଇଥାଏ ଏବଂ ଅଯଥା ଖର୍ଚ୍ଚ ବୃଦ୍ଧି ହୋଇଥାଏ। ଠାକୁର ଘରେ ମାତା ଲକ୍ଷ୍ମୀଙ୍କ ଫଟୋ ପାଖରେ ଶ୍ରୀଯନ୍ତ୍ର ଏବଂ ଲାଲ କପଡ଼ାରେ ଗୁଡ଼ାଇ ହୋଇଥିବା ନଡ଼ିଆଟିଏ ରଖିବା ଉଚିତ, ଏହାଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ଗୋଟିଏ ହାତରେ କେବେ ବି କାହାରିକୁ ନମସ୍କାର କରିବା ଉଚିତ ନୁହେଁ, ଏହା ଅଶୁଭ ଏବଂ ଅମଙ୍ଗଳକାରୀ ମଧ୍ୟ ହୋଇଥାଏ। ଘରେ ଏକ ଆକ୍ୱାରିୟମରେ ଗୋଲ୍ଡ ଏବଂ ବ୍ଲାକ୍ ଫିସ୍ ରଖିବା ଦ୍ୱାରା ଶୁଭପ୍ରଦ ହୋଇଥାଏ, ଏହାଦ୍ୱାରା ନକାରାତ୍ମକ ଶକ୍ତି ଦୂର ହୋଇ ସକାରାତ୍ମକ ଶକ୍ତିରେ ବୃଦ୍ଧି ହୋଇଥାଏ। ଆୟରେ ଯଦି ବାଧାବିଘ୍ନ ଆସୁଥାଏ କିମ୍ବା ବହୁତ ପରିଶ୍ରମ ପରେ ବି ଯଦି ଧନଲାଭ ହେଉନଥାଏ ତେବେ ଶୋଇବା ଘରର ବାମପଟ କୋଣରେ କୌଣସି ଭାରି ଜିନିଷ ରଖିବା ଦ୍ୱାରା ତାହା ଦୂର ହୋଇଥାଏ। ଘରେ ଏକ ଦର୍ପଣ ଏପରି ଲଗାଇବା ଉଚିତ ଯେପରି ପଇସା ରଖୁଥିବା ସ୍ଥାନର ପ୍ରତିବିମ୍ବ ଦେଖାଯିବ, ଏହାଦ୍ୱାରା ଅଯଥା ଖର୍ଚ୍ଚ ଦୂର ହୋଇଥାଏ ଏବଂ ଧନ ସଞ୍ଚୟ ହୋଇଥାଏ। ଘରେ କେବେ ବି ଜୋତା ଚପଲ ଏଠି ସେଠି ପକାଇବା ଉଚିତ ନୁହେଁ, ଏହାଦ୍ୱାରା ପରିବାରରେ ଏବଂ ସ୍ୱାମୀ ସ୍ତ୍ରୀ ମଧ୍ୟରେ କଳହ ଦେଖାଦେବାର ସମ୍ଭାବନା ଅଧିକ ରହିଥାଏ। ଶନିବାର ଦିନ ଖଣ୍ଡିଏ କପଡ଼ାରେ କିଛି ଗୁଡ଼, ମୁଠାଏ ଗହମ, ମୁଠାଏ ଲୁଣ ଏବଂ ଦୁଇଟି ଲେଖା ଚାନ୍ଦି ଏବଂ ତମ୍ବାର ପଇସା ବାନ୍ଧି ଘରର କୌଣସି କୋଣରେ ରଖିବା ଦ୍ୱାରା ଘରେ କେବେ ବି କଳି ଝଗଡ଼ା ହୋଇନଥାଏ। ସ୍ତ୍ରୀ ଲୋକମାନେ ସବୁବେଳେ ଦୁଇ ହାତରେ ଦୁଇଟି ହଳଦିଆ ରଙ୍ଗର ଚୁଡ଼ି ପିନ୍ଧିବା ଉଚିତ, ଏହା ଶୁଭପ୍ରଦ ହେବା ସହିତ ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ମଧୁରତା ଆସିଥାଏ। ଶୋଇବା ଖଟର ଆଖପାଖରେ କେବେ ବି ଧର୍ମ ପୁସ୍ତକ କିମ୍ବା ଧର୍ମ ସମ୍ପର୍କିତ ଜିନିଷ ରଖିବା ଉଚିତ ନୁହେଁ, ଏହାଦ୍ୱାରା ସମସ୍ୟା ବୃଦ୍ଧି ହୋଇଥାଏ। ଶୋଇବା ଘରେ କେବେ ବି ଜଳ ସମ୍ପର୍କିତ ଛବି କିମ୍ବା ଫଟୋ ଲଗାଇବା ଉଚିତ ନୁହେଁ, ଏହା ଅଶୁଭ ହେବା ସହିତ ଧନହାନି ହେବାର ସମ୍ଭାବନା ବୃଦ୍ଧି ହୋଇଥାଏ। ଶୋଇବା ଘରର ଠିକ୍ କବାଟ ସାମ୍ନାରେ ଖଟ ପକାଇବା ଉଚିତ ନୁହେଁ, ଏହାଦ୍ୱାରା ବାସ୍ତୁଦୋଷ ଉତ୍ପନ୍ନ ହୋଇଥାଏ ଏବଂ ଆର୍ଥିକ ସମସ୍ୟା ମଧ୍ୟ ଦେଖାଦେଇଥାଏ। ଘରର ଦକ୍ଷିଣ ଦିଗର କାନ୍ଥରେ କେବେ ବି ଘଡ଼ି ଲଗାଇବା ଉଚିତ ନୁହେଁ, ଏହାଦ୍ୱାରା ନକାରାତ୍ମକତା ବୃଦ୍ଧି ପାଇଥାଏ ଏବଂ ଉନ୍ନତି ବାଧାପ୍ରାପ୍ତ ହୋଇଥାଏ। ଘରର ଉତ୍ତର କିମ୍ବା ପୂର୍ବ ଦିଗରେ ଘଡ଼ି ଲଗାଇବା ଉଚିତ, ଏହାଦ୍ୱାରା ସୁଖ ସମୃଦ୍ଧି ପ୍ରାପ୍ତ ହୋଇଥାଏ ଏବଂ
ଉନ୍ନତିର ମାର୍ଗ ମଧ୍ୟ ଖୋଲିଥାଏ। ବାସ୍ତୁ ଅନୁସାରେ କାନ୍ଥରେ କିମ୍ବା ଟେବୁଲ ଉପରେ ରଖାଯାଇଥିବା ଘଡ଼ି କେବେ ବି ବନ୍ଦ ହେବା ଉଚିତ ନୁହେଁ। ଏହାଦ୍ୱାରା ଉନ୍ନତି ବାଧାପ୍ରାପ୍ତ ହୋଇଥାଏ ଏବଂ ବିଭିନ୍ନ ସମସ୍ୟା ଦେଖାଦେଇଥାଏ। ଶୋଇବା ସମୟରେ କେବେ ବି ମୁଣ୍ଡ ଉପରେ ମନି ପର୍ସ ରଖିବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ଧନହାନି ହେବାର ସମ୍ଭାବନା ଦେଖାଦେଇଥାଏ। ଶୋଇବା ଖଟ ପାଖରେ କେବେ ବି ଜୋତା ଚପଲ ରଖିବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ମନ ଏବଂ ହୃଦୟ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ଶୋଇବା ଖଟ ଉପରେ କେବେ ବି ବସିକରି ବହି ପଢ଼ିବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହୋଇଥାଏ ଏବଂ ଦକ୍ଷତା, ମାନସିକ ଦୃଢ଼ତା ଏବଂ ଧ୍ୟାନ ପ୍ରଭାବିତ ହୋଇଥାଏ। ଶୋଇବା ସମୟରେ କେବେ ବି ମୁଣ୍ଡ ଉପରେ ପାଣି ବୋତଲ ରଖିବା ଉଚିତ ନୁହେଁ। ଏହାଦ୍ୱାରା ସ୍ୱାସ୍ଥ୍ୟ ସମସ୍ୟା ଏବଂ ମାନସିକ ଅଶାନ୍ତି ମଧ୍ୟ ଦେଖାଦେଇଥାଏ। ଘରେ ଯଦି ସ୍ୱାମୀ ସ୍ତ୍ରୀ ମଧ୍ୟରେ ମତାନ୍ତର ଦେଖାଦେଉଥାଏ ତେବେ 11 ଗୋମତି ଚକ୍ରକୁ ସିନ୍ଦୁର ଡବାରେ ରଖି ଘରେ ରଖିବା ଦ୍ୱାରା ତାହା ଦୂର ହୋଇଥାଏ। ଘରେ ଯଦି କୌଣସି ମିଠା ଇତ୍ୟାଦି ଖାଦ୍ୟଦ୍ରବ୍ୟ ବାହାରୁ ଆସିଥାଏ ତେବେ ପ୍ରଥମେ ଠାକୁର ଘରେ ଭୋଗ ଲଗାଇବା ପରେ ସମସ୍ତଙ୍କୁ ବାଣ୍ଟିବା ଉଚିତ। ଏହାଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ଘରୁ ଅଶାନ୍ତି ମଧ୍ୟ ଦୂର ହୋଇଥାଏ। ଘରେ ଯଦି ପରିବାର ସଦସ୍ୟଙ୍କ ଭିତରେ ମତାନ୍ତର ଦେଖାଦେଉଥାଏ ତେବେ ଶନିବାର ଦିନ ଘର ରୋଷେଇ ପାଇଁ ଅଟା କିଣିବା ଉଚିତ ଏବଂ ସେଥିରେ ଅଳ୍ପ ଚଣାଗୁଣ୍ଡ ମିଶାଇବା ଦ୍ୱାରା ମତାନ୍ତର ଦୂର ହୋଇଥାଏ। ମଙ୍ଗଳବାର, ବୃହସ୍ପତିବାର ଏବଂ ଶନିବାର ଦିନ କେବେ ବି ନଖ କିମ୍ବା ଚୁଟି ଇତ୍ୟାଦି କାଟିବା ଉଚିତ ନୁହେଁ। ଏହାଦ୍ୱାରା ଘରେ ଅଶାନ୍ତି ଦେଖାଦେବା ସହିତ କଳହ ମଧ୍ୟ ଦେଖାଦେଇଥାଏ। ବିବାହିତା ମହିଳାମାନେ ହାତରେ 2 ହଳଦିଆ ରଙ୍ଗର ଚୁଡ଼ି ପିନ୍ଧିବା ଉଚିତ। ଏହାଦ୍ୱାରା ଦାମ୍ପତ୍ୟ ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। କନ୍ୟା ବିବାହର 4 ପୂର୍ବରୁ 7 ହଳଦୀ ଖଣ୍ଡ, 3 ତମ୍ବା କିମ୍ବା ପିତ୍ତଳ ମୁଦ୍ରା, କିଛି କେଶର ଗୁଡ଼ ଏବଂ କିଛି ଚଣା ଡାଲିକୁ ହଳଦିଆ କପଡ଼ାରେ ବାନ୍ଧି କନ୍ୟା ଶାଶୁଘର ଦିଗରେ ପକାଇବା ଦ୍ୱାରା କନ୍ୟାକୁ ଶାଶୁଘରୁ ଅଧିକ ସ୍ନେହ ଶ୍ରଦ୍ଧା ମିଳିଥାଏ। ଶାଶୁଘରେ କନ୍ୟାର ଜୀବନ ସୁଖମୟ କରିବା ପାଇଁ ହେଲେ କନ୍ୟା ବିଦା କରିବା ସମୟରେ କୌଣସି ପିତ୍ତଳ ପାତ୍ରରେ ହଳଦୀ ପାଣି ରଖି ସେଥିରେ ଗୋଟିଏ ତମ୍ବା ମୁଦ୍ରା ପକାଇ କନ୍ୟା ମୁଣ୍ଡ ଚାରିପଟେ 7 ବୁଲାଇବା ପରେ ଆଗରେ ଢାଳିଦେବା ଦ୍ୱାରା ତାହା ମଙ୍ଗଳକାରୀ ହୋଇଥାଏ। ଯେଉଁ ଘରେ ଅଧିକାଂଶ ସମୟ କଳି ଝଗଡ଼ା ହେଉଥାଏ ସେଠାରେ ମାସକୁ ଥରଟିଏ ସତ୍ୟନାରାୟଣ କଥାପାଠ କରିବା ଉଚିତ। ଏହାଦ୍ୱାରା କଳି ଝଗଡ଼ା ଦୂର ହୋଇଥାଏ ଏବଂ ଘରେ ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ। ଘର ପୋଛା ଲଗାଇବା ସମୟରେ ପାଣିରେ କିଛି ଲୁଣ ପକାଇ ପୋଛା ଲଗାଇବା ଦ୍ୱାରା ଅଶୁଭତ୍ୱ ଦୂର ହୋଇଥାଏ ଏବଂ ଘରେ କଳି ଝଗଡ଼ା ମଧ୍ୟ ଦୂର ହୋଇଥାଏ। ପ୍ରତ୍ୟେକ ଦିନ ଗାଧୋଇ ସାରିବା ପରେ କେଶରର ତିଳକ ଲଗାଇବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ କ୍ଷୀରରେ କେଶର ମିଶାଇ ପିଇବା ଦ୍ୱାରା ମଧ୍ୟ ସୁଖ ଶାନ୍ତି ପ୍ରାପ୍ତ ହୋଇଥାଏ। ମଙ୍ଗଳବାର ଦିନ ହନୁମାନଙ୍କ ପାଖରେ ପଞ୍ଚମୁଖୀ ଦୀପ ପ୍ରଜ୍ୱଳିତ କରିବା ଉଚିତ। ଏହାଦ୍ୱାରା ଘରେ କଳି ଝଗଡ଼ା ଦୂର ହୋଇ ସୁଖ ଶାନ୍ତି ପ୍ରାପ୍ତ ହୋଇଥାଏ। ଯେଉଁ ଘରେ କଳି ଝଗଡ଼ା ହେଉଥାଏ ସେଠାରେ ମାତା ଲକ୍ଷ୍ମୀ ବାସ କରିନଥାନ୍ତି। ଏସବୁ କୌଣସି ଗ୍ରହଦୋଷ କିମ୍ବା ବାସ୍ତୁଦୋଷ ଦ୍ୱାରା ହୋଇପାରେ, ତେବେ ଏହିପରି କିଛି ସମାଧାନ କରିବା ଦ୍ୱାରା କଲ୍ୟାଣକାରୀ ହୋଇଥାଏ। ଏହି ଭିଡ଼ିଓଟିକୁ ଲାଇକ୍, ଶେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ।